Hello everyone, welcome to my YouTube channel. ଆଜିର ଭିଡ଼ିଓଟି ଓଡ଼ିଆ ବ୍ୟାକରଣର ଶବ୍ଦ ଗଠନ ଉପରେ ଆଧାରିତ। ଏହି ଭିଡ଼ିଓରେ ଆମେ କିଛି ଏମ୍ସିକ୍ୟୁର ଆଲୋଚନା କରିବା, ସିଲେକ୍ଟେଡ଼ ଏମ୍ସିକ୍ୟୁ, ଯାହାକି ଆମର କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି। ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ସବୁ ଆସିପାରେ। ଆର୍ I, A R I, ଅମିନ୍ ହେଉ କିମ୍ବା ସିଟି, ବିଇଡ଼ି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଓଡ଼ିଆ ବ୍ୟାକରଣ ତ କମ୍ପଲସରି ସବଜେକ୍ଟ ରହୁଛି। ତ ଆସନ୍ତୁ, ଏହି ଭିଡ଼ିଓରେ ଆମେ କିଛି ଏମ୍ସିକ୍ୟୁର ଆଲୋଚନା କରିବା। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତି ସବଜେକ୍ଟ ଉପରେ ମୁଁ ନିଶ୍ଚିନ୍ତ ଏହି ମୋର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ। ଏବେ ଆସନ୍ତୁ, ଟପିକ୍ରେ ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 1, ଉଲି ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛି ଲେଖ। ଉଲି ପ୍ରତ୍ୟୟ ଯୋଗ ହୋଇଥିବ ଏବଂ ତାହା ସ୍ତ୍ରୀଲିଙ୍ଗ ଶବ୍ଦ ହୋଇଥିବ। ଅପସନ୍ ଏରେ ଅଛି ବଗୁଲି, ଚଗଲି, ମାତୁଲି, ହୁଲି। ଏହି ଚାରିଟି ଅପସନ୍ ମଧ୍ୟରୁ ଉତ୍ତର ହେବ ଅପସନ୍ ନମ୍ବର ଏ, ବଗୁଲି। ନମ୍ବର 2, ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ଏହାର ଉତ୍ତର ହେବ ସନ୍, ସନ୍ ପ୍ରତ୍ୟୟ। କ୍ୱେଶ୍ଚିନ୍ ନମ୍ବର 3, କେଉଁଟି ଏକ ଖାଦ୍ୟ ବିଶେଷ ଅଟେ? ଏହା ମଧ୍ୟରୁ ଉତ୍ତର ହେବ ଚୁଡ଼ା। ନମ୍ବର 4, ଜଂ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ କି ଧାତୁ କୁହାଯାଏ? ଏହାର ଉତ୍ତର ହେବ ଜଙ୍କ୍ ଧାତୁ। ନମ୍ବର 5, ଓଡ଼ିଆ ଭାଷାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ଏହାର ତିନୋଟି ସ୍ତର ରହିଛି। ଆନ୍ସର ହେବ ଅପସନ୍ ନମ୍ବର ସି। ନମ୍ବର 6, ଗଠନ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଉତ୍ତର ହେବ ଅପସନ୍ ନମ୍ବର ବି, ଦୁଇ ଭାଗରେ। ନେକ୍ସଟ ନମ୍ବର ଦେଖିବା, ନମ୍ବର 7, ଚଷମା ବୈଦେଶିକ ଶବ୍ଦର ମୂଳ ଉତ୍ସ କ'ଣ? ଏହାର ଉତ୍ତର ହେବ ପାରସିକ। ନମ୍ବର 8, କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ନମ୍ବର 9, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାକୁ କ'ଣ କୁହାଯାଏ? ତାହାକୁ ବଚନ କୁହାଯାଏ। ନମ୍ବର 10, ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ତତ୍ସମର ଅର୍ଥ କ'ଣ? ତତ୍ସମର ଅର୍ଥ ତାହା ସହିତ ସମାନ। ନମ୍ବର 12, ଭାଷା କାହାର ମାଧ୍ୟମ ଅଟେ? ଅପସନ୍ ଅଛି ଶବ୍ଦ ବିନିମୟ, ମନର ମାଧ୍ୟମ, ଭାବ ବିନିମୟ ନା ବାକ୍ୟ ବିନିମୟ। ଏହା ମଧ୍ୟରୁ ଉତ୍ତର ହେବ ଭାବ ବିନିମୟ। ନମ୍ବର 13, ଓଡ଼ିଆ ଭାଷାରେ ବ୍ୟବହୃତ କେତେକ ଶବ୍ଦର ମୂଳ ଉତ୍ସ ସଂସ୍କୃତ ଶବ୍ଦରେ ରହିଛି। ଏଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? ଏହାର ଉତ୍ତର ହେବ ତଦ୍ଭବ। ନେକ୍ସଟ ନମ୍ବର ଦେଖିବା, 14, ଓଡ଼ିଆରେ ବଚନ କେତେ ପ୍ରକାରର? ବଚନ ଦୁଇ ପ୍ରକାରର। ନମ୍ବର 15, ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ଏହାକୁ ସନନ୍ତ ପଦ କୁହାଯାଏ। ନେକ୍ସଟ ନମ୍ବର, ଅ ଶବ୍ଦର ଅର୍ଥ ନିମ୍ନୋକ୍ତ କେଉଁଟି? ଆକାଶ, ମସ୍ତକ, ଜଳ ନା ବିଷ୍ଣୁ? ଏହାର ଉତ୍ତର ହେବ ବିଷ୍ଣୁ। ନମ୍ବର 17, ନିମ୍ନୋକ୍ତ କେଉଁ ଶବ୍ଦଟି ଯାବନିକ ଶବ୍ଦ ଅଟେ? ଏହାର ଉତ୍ତର ହେଉଛି ମୁଦାଲା। ନମ୍ବର 18, ଖଜଣା ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଅଛି? ଏହାର ଉତ୍ତର ହେଉଛି ପାରସିକ। ନେକ୍ସଟ ନମ୍ବର 19, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ କି ଶବ୍ଦ କୁହାଯାଏ? ତାହାକୁ ମୌଳିକ ଶବ୍ଦ କୁହାଯାଏ। ନେକ୍ସଟ ନମ୍ବର 20, କେଉଁଟି ଏକ ମୌଳିକ ଶବ୍ଦର ଉଦାହରଣ ନୁହେଁ? ଏହାର ଉତ୍ତର ହେବ ପ୍ରତାପ। ନେକ୍ସଟ ନମ୍ବର ଦେଖିବା, 21, ମୌଳିକ ଶବ୍ଦ ତଥା ଧାତୁକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ପ୍ରକୃତି। ନମ୍ବର 22, ଶିବାନୀ, ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? ଏଠାରେ ଆନି ପ୍ରତ୍ୟୟ ପ୍ରୟୋଗ କରାଯାଇଛି। ଶିବାନୀ ହେଉଛି ଏହାର ଆନି ପ୍ରତ୍ୟୟ ଯୋଗରେ ହେଇଛି। ନେକ୍ସଟ ନମ୍ବର 23, ଜନକ ର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଜନକର ସ୍ତ୍ରୀଲିଙ୍ଗ ହେବ ଜନନୀ। ନମ୍ବର 24, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ କି ଶବ୍ଦ କୁହାଯାଏ? 24 ନମ୍ବରର ଅପସନ୍ ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଉଛି ମୌଳିକ ଶବ୍ଦ, ଯୌଗିକ ଶବ୍ଦ, ତତ୍ ଶବ୍ଦ ନା ବ୍ୟୁତ୍ପନ୍ନ ଶବ୍ଦ। ଏହାର ଉତ୍ତର ହେବ ବ୍ୟୁତ୍ପନ୍ନ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25, ପଠନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଏକ ପଦରେ ହେଲା ପିପଠିସା। ଯାହାର ପଠନ କରିବାର ଇଚ୍ଛା, ତାକୁ ଏକ ପଦରେ ପ୍ରକାଶ କଲେ ହେବ ପିପଠିସା। ନମ୍ବର 26, ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ଧାତୁ ସହ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଏହାର ଉତ୍ତର ହେଉଛି ଣିଚ୍ ପ୍ରତ୍ୟୟ। ନେକ୍ସଟ ନମ୍ବର 27, ଗଠନ କରିବାର ଇଚ୍ଛା, ଏହାକୁ ଏକ ପଦରେ କ'ଣ କୁହାଯାଏ? ଗଠନ କରିବାର ଇଚ୍ଛା, ଉତ୍ତର ହେବ ଜିଗମିଷା। ନମ୍ବର 28, ଆରିସା, ଏହା କେଉଁ ଶବ୍ଦ? ଏହା ଏକ ଦେଶଜ ଶବ୍ଦ। ନେକ୍ସଟ ନମ୍ବର 29, ନିମ୍ନୋକ୍ତ କେଉଁଟି ଏକ ମୌଳିକ ଶବ୍ଦ ନୁହେଁ? ଅପସନ୍ ଅଛି ଗଛ, ପ୍ରତାପ, ଡେଙ୍ଗା, ବହି। ଏମାନଙ୍କ ମଧ୍ୟରୁ ଉତ୍ତର ହେବ ଅପସନ୍ ନମ୍ବର ସି, ପ୍ରତାପ। ନେକ୍ସଟ ନମ୍ବର 30, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ? ଏହାର ଉତ୍ତର ହେବ ଭାଷା। ନମ୍ବର 31, କେଉଁଟି ତତ୍ସମ ଶବ୍ଦ ବାଛି ଲେଖ। ତତ୍ସମ ଶବ୍ଦ ହେଉଛି ଆକାଶ। ନେକ୍ସଟ ନମ୍ବର 32, ଏଇଟା ମିଷ୍ଟେକ୍ ହେଇଛି ପ୍ରିଣ୍ଟିଂ। ନମ୍ବର 32, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? ଏହାର ଉତ୍ତର ହେଉଛି ତ୍ରିବିଧ। ନେକ୍ସଟ ନମ୍ବର, ଏଇଟା ହେବ 33 ନମ୍ବର, କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? ଏମାନଙ୍କ ମଧ୍ୟରୁ ଉତ୍ତର ହେଉଛି ଅଗାଡ଼ି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ଏବଂ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ରେଗୁଲାରଲି ଆପଣଙ୍କ ପାଖରେ ପହଞ୍ଚେଇବି। ଧନ୍ୟବାଦ।